ନା ଟୁଲୁ ବିଷୟ ଆଜ୍ଞା, ହିଣ୍ଡଳ। ଆମେ ଯାଉଥିଲୁ ନିଜ ଗାଁକୁ କବିସୂର୍ଯ୍ୟନଗରକୁ। ସେ ସଦାଶିବ ଆଉ ପାଣ୍ଡା, ଆଉ ତା ନାଁଟା କ'ଣ ଗାଁରେ ଡାକୁଛନ୍ତି ମୁଁ ଜାଣିନି, ସେ ପାଣ୍ଡା ବୋଲିକିରି ଛକରେ ଗାଳି କଲେ। ଗାଳି କଲା ପରେ ଆମେ କହିଲୁ, କାହିଁ ଗାଳି କରୁଛ? କହିଲୁ, କହିଲେ ଆମର କ'ଣ ତୁମେ କରିପାରିବ ବୋଲି କହିଲେ। ଆସ ବୋଲି କହିଲୁ, ଆମେ ତାଙ୍କ ପଛରେ ଗଲୁ। ହେଲା, ଗଲା ପରେ ସେମାନେ ଖଣ୍ଡା ଫଣ୍ଡା ଧରି ସବୁ ଜଗିଥିଲେ, ଆକ୍ରମଣ କଲେ। ଆମେ ମଧ୍ୟ ଆକ୍ରମଣ କଲୁ। ହେଲେ ଆମର ପିଲାକୁ ବହୁତ ମାଡ଼ ହେଇଛି। ହେଲା, ସେମାନେ ଆମର ଚାରି ଲୋକ ମାଡ଼ ହେଇଛି ଆଜ୍ଞା। ହେଲା, ହାତ ମାଡ଼ ହେଇଛି, ଆମର ପୁତୁରାର ମୁଣ୍ଡ ମାଡ଼ ହେଇଛି, ଆଉ ଗୋଟେ ପୁତୁରା ମୁଣ୍ଡ ମାଡ଼ ହେଇଛି, ଭାଇଟାର ମାଡ଼ ମୁଣ୍ଡ ମାଡ଼ ହେଇଛି। ତାଙ୍କ ଆଗରୁ ପ୍ଲାନ୍ କରିକି ଥିଲେ। ହେଲେ କ'ଣ? ହଁ, ଏ ଯେଉଁ ରାଜନୀତି ଦେଇକିରି ହେଲା। ପୂର୍ବ ନା ନା, ମୋତେ ପ୍ରଥମେ ତାଙ୍କେ ଆଟାକ୍ କରିଥିଲେ। ମୁଁ ଏଫଆଇଆର୍ ମଧ୍ୟ ଦେଇଥିଲି ଥାନାରେ ସଦାଶିବ ନାଁରେ, ଆଉ ତା ନାଁଟା କ'ଣ ଟୁନା ପଇଡ଼ା ଓରଫ ପାଣ୍ଡା, ତାଙ୍କ ନାଁରେ ଏଫଆଇଆର୍ ଦେଇଥିଲା। ପୋଲିସ ତା ଏଫଆଇଆର୍ ଗ୍ରହଣ କରିନଥିଲେ, ତାକୁ ଆରେଷ୍ଟ କରିନଥିଲେ। କିନ୍ତୁ ଏବେ ତାଙ୍କେ ପୁନର୍ବାର ମୋର ତ କିଛି କରିପାରୁନି ପୋଲିସ, ଆଉ ତୁ କ'ଣଟା କରିଦେବୁ ବୋଲିକିରି କହିକିରି ସେ ଗାଳି କଲେ। ଗାଳି କଲା ପରେ ଏହା ହେଲା। ହେଲା, ଖଣ୍ଡା, ହକି ବାଡ଼ି। ହେଲା, ମୁଁ ସହଯୋଗ କରୁ ବୋଲି ଆମେ ଚାହୁଁଛୁ, ଆଉ କିଛି ନାହିଁ। ପ୍ରଭୁ ସହଯୋଗ କରୁ, ଆଉ କିଛି ଦରକାର ନାହିଁ ଆମକୁ।